ବିଜୁ ପଟ୍ଟନାୟକ ଭାରତବର୍ଷର ଗୋଟିଏ ଗର୍ବ। ବିଜୁ ପଟ୍ଟନାୟକ ସହିତ ପ୍ରାୟ 20 ବର୍ଷ କାଳ କାମ କରିବାର ମୁଁ ସୁଯୋଗ ପାଇଥିଲି। ଛାତ୍ର ଅବସ୍ଥାରେ ବିଜୁ ପଟ୍ଟନାୟକ ଆମମାନଙ୍କୁ ରାଜନୀତିରେ ବସିବା ପାଇଁ ଉତ୍ସାହିତ କରିଥିଲେ। 1964 ମସିହା AICC ଯେତେବେଳେ ଭୁବନେଶ୍ୱରରେ ହୁଏ ସେତେବେଳେ ମୋତେ ଭୁବନେଶ୍ୱର ଯୁବ କଂଗ୍ରେସ ଦାୟିତ୍ୱ ଦେଇଥିଲେ ଏବଂ ତାଙ୍କ ସହିତ କାମ କରି ଗରିବ ଆଦିବାସୀ ହରିଜନ ଛାତ୍ର ଯୁବକ ଓଡ଼ିଶାର କିପରି ସର୍ବାଙ୍ଗୀନ ଉନ୍ନତି ହେବ, ଓଡ଼ିଶାରେ କେମିତି ଶିଳ୍ପର ବିସ୍ତାର ହେବ, ଓଡ଼ିଶାରେ ଜଳସେଚନ ହେବ, ଓଡ଼ିଶାର ଯୁବକମାନେ ଉତ୍ସାହୀ ଏବଂ ସାହସୀ ହେବେ ସେଥିପାଇଁ ସଦାବେଳେ ସେ ପ୍ରତିଜ୍ଞାବଦ୍ଧ ଥିଲେ ଏବଂ ଆମମାନଙ୍କୁ ଉତ୍ସାହିତ କରୁଥିଲେ। ଓଡ଼ିଆ ଯୁବକ ଭାରତବର୍ଷର ସମସ୍ତ ଯୁବକଙ୍କଠୁ କେମିତି ପୃଥକ ହେବେ, କାରଣ କଳିଙ୍ଗ ହେଉଛି ଓଡ଼ିଶା ମାଟିର ଗର୍ବ। କଳିଙ୍ଗ ଯୁଦ୍ଧକୁ ଆଖି ଆଗରେ ରଖି ସେ ସଦାବେଳେ କହୁଥିଲେ ଓଡ଼ିଆ ଯୁବକ ସବୁ କ୍ଷେତ୍ରରେ ଆଗେଇବା ଉଚିତ, ପାଇଲଟ ହେବା ଉଚିତ, ଇଞ୍ଜିନିୟର ହେବା ଉଚିତ, ଡାକ୍ତର ହେବା ଉଚିତ, ଅଧ୍ୟାପକ ହେବା ଉଚିତ ଏବଂ ଜନସେବା କରିବା ଉଚିତ ଓଡ଼ିଶାକୁ ଆଗେଇବା ପାଇଁ। ଆଜି ତାଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ସଫଳ କରିବା ପାଇଁ ପ୍ରତିଜ୍ଞାବଦ୍ଧ। ତାଙ୍କର ଯେଉଁ ଶିଳ୍ପର ବିସ୍ତାର 14 ସେ ଆରମ୍ଭ କରିଥିଲେ, କଳିଙ୍ଗ ଟିଉସ୍ ଏବଂ ସୂତାକର, ସେ କାର୍ଯ୍ୟକ୍ରମକୁ ଆଜି ଜାନକୀ ପଟ୍ଟନାୟକ କିପରି ସମ୍ପୂର୍ଣ୍ଣ କରାଯିବ। ଦ୍ୱିତୀୟ ଇସ୍ପାତ କାରଖାନା ତାଙ୍କର ଥିଲା ସ୍ୱପ୍ନ, ସେ ଦ୍ୱିତୀୟ ଇସ୍ପାତ କାରଖାନା କିପରି ଓଡ଼ିଶାରେ ହେବ ପ୍ରତିଜ୍ଞାବଦ୍ଧ। ସେହି ଅନୁସାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଦ୍ୱିତୀୟ ଇସ୍ପାତ କାରଖାନା ହେବ, ନାଲକୋର ଆଉ ଗୋଟେ ଇଣ୍ଡଷ୍ଟ୍ରି ହେବ, ସିମେଣ୍ଟ କାରଖାନା ହେବ, ଚିନି କାରଖାନା ହେବ, ଅନ୍ୟାନ୍ୟ ସୂତା କାରଖାନା ହେବ, ଅନ୍ୟାନ୍ୟ ଅଟୋମୋବାଇଲ କାରଖାନା ହେବ, ସେଥିପାଇଁ ପ୍ରତିଜ୍ଞାବଦ୍ଧ ଏବଂ କାର୍ଯ୍ୟରତ। ମୁଁ ଆଶା କରୁଛି ଆଜି ବିଜୁ ବାବୁ ଆମ ଗହଳରେ ନାହାନ୍ତି, ତାଙ୍କର ଯେଉଁ ସାହସ, ତାଙ୍କର ଯେଉଁ ଗର୍ବ ଓଡ଼ିଶା ମାଟି ପାଇଁ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆସ ଯୁବ ସମାଜ ତାଙ୍କୁ ଯଦି ମନେ ରଖିବା, ତାଙ୍କରି ଭଳି ସାହସ ବା ବାଢିବାକୁ ପଡିବ। ଆଲୋ ପହୁମା, ଆଜିର ଚା'ଟା କଣ ଭାରି ନିଆରା ନିଆରା ଲାଗୁଛି, ଇଏ କୋଉ ଚା ବା? ଇଏ ହଉଛି ନେକ୍ଟର ଟି, ସ୍ୱାଦରେ ବେଷ୍ଟ ଆଉ କ୍ୱାଲିଟିରେ ନମ୍ବର ୱାନ, ଓଡ଼ିଶାର ନମ୍ବର ୱାନ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।